ମନ୍ତ୍ରୀ। ଆଜ୍ଞା ମଣିମା। ନଗରର ସୁସମ୍ବାଦ ପଠନ କର। ଯଥାଜ୍ଞା ମଣିମା। ଏତଦ୍ୱାରା ମାଣିକପୁର ରାଜ୍ୟର ସମସ୍ତ ପ୍ରଜାମାନଙ୍କୁ ଜଣାଇ ଦିଆଯାଉଅଛି କି ବହୁ ବର୍ଷର ଅପେକ୍ଷା ପରେ ଆମ୍ଭ ଯୁବରାଜ ଖଗେଶ୍ୱର ମହାବଳୀ ଉଡ଼ନ୍ତା ଭଗ ଆଖିକୁ ତୀର ମାରି ମାଳତୀ ଦେଈପୁର ରାଜ୍ୟର ରାଜଜେମା ଚନ୍ଦ୍ରବଦନୀ ଶେଫାଳୀଙ୍କୁ ସ୍ୱୟଂବରରେ ଜିତି ରାଜ୍ୟକୁ ନେଇ ଆସୁଛନ୍ତି। ଆମ୍ଭ ରାଜ୍ୟରେ କୋଠରୀର ଅଭାବ ଥିବାରୁ ଗୁହାଳ ସାଇଡରେ ଏକ କୋଠରୀ ତିଆରି ହେଉଛି। ତେଣୁ ଯୁବରାଜ ଓ ରାଜଜେମାଙ୍କ ମଧୁଚନ୍ଦ୍ରିକା ପାଇଁ ଆମ୍ଭ ରାଜ୍ୟରେ ଉତ୍ତରରେ ସାଉଘର କଦଳୀବାଡ଼ି ଠାରୁ ଆରମ୍ଭ କରି ଦକ୍ଷିଣରେ ରାଉତ ଘର କୁକୁଡ଼ା ଫାର୍ମ ପର୍ଯ୍ୟନ୍ତ ଏବଂ ପଶ୍ଚିମରେ ଝାଡ଼ା ପଡ଼ିଆ ଠାରୁ ନେଇ ପୂର୍ବରେ ଚାଟଶାଳୀ ପର୍ଯ୍ୟନ୍ତ ସମସ୍ତ ନଗରବାସୀକୁ ଜଣାଇ ଦିଆଯାଉଅଛି ଯେ ରାତ୍ର 11 ଘଟିକା ଠାରୁ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସମସ୍ତେ ଘରେ ରହିବେ ଏବଂ ଏହି ରାତ୍ରଟି ହେବ ଆମ୍ଭ ଯୁବରାଜଙ୍କର ବାସର ରାତି। ଯଦି ଆମ୍ଭ ଯୁବରାଜଙ୍କର ମଧୁଚନ୍ଦ୍ରିକାରେ କେହି ବ୍ୟାଘାତ ସୃଷ୍ଟି କରନ୍ତି ତେବେ ରାଜଦଣ୍ଡ ଅନୁଯାୟୀ ତାଙ୍କର ଶିରଚ୍ଛେଦ କରାଯିବ। ଶୁଣ ଶୁଣ ସମସ୍ତେ ଶୁଣ। ସଙ୍ଗୀତ ପରିବେଷଣ କର। ମ୍ୟୁଜିକ୍ ପ୍ଲିଜ୍। ଗୋବର ବରନା ସଖୀ ରଖବାରେ ଏ ସରସି ବାଡ଼ିରୁ ମୋତେ ରଖବାରେ। আগমর চন্দ্র বদনী মন্দ্র ভাসিনী কুন্দ্র বেসিনী গো পুঞ্চ পুঞ্চ তম কুন্তল তরঙ্গ মাଳ করে উত্তাଳ গো আগমর চন্দ্র বদনী মন্দ্র ভাসিনী কুন্দ্র বেসিনী গো পুঞ্চ পুঞ্চ তম কুন্তল তরঙ্গ মাଳ করে উত্তাଳ গো ঝরিলিক চক্ষু ক্রীড়া ଭଲ କରୁଛ ପ୍ରୀତି ବାଣ୍ଟୁଛ ହୃଦ ଘାଣ୍ଟୁଛ ମନ ଭ୍ରମର ମଧ ଘଣ୍ଟ ଟ ଟ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ। ରସବତୀ ରସମତୀ ଆଗ ରସ ତରଙ୍ଗିଣୀ କେତେ ତତେ ଭାଳି ହେବି ରତ ଜବା ତୋଳ ଧରେ ଛୁଇଁ ଦେଇ ଯା ଥରେ ଏଇ ଯିବି ଭଞ୍ଜକ ବିକାମିନୀ ଗୋ କାମ ଶାସ୍ତ୍ର ଘୋଷି ଦେଇଛ ଛନ୍ଦ ଛାଟୁଛ ବନ୍ଧ ବାନ୍ଧୁଛ ହୃଦ ସ୍ପନ୍ଦନ ମଧ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ। দামিনী গো এ জামিনী বিতি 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 যায় তো বিহুনে একা একা মুতহর চন্দ্র ভানু তুমর লাবণ্যবতী পুষ্পপুরে হব দেখা মোহিনী গো মোহগ্রস্ত করি দৌছ মান করুছ মান ভাঙ্গুছ হৃদ চিৎকারুচি ধ্বংস ঘণ্ট ট ট ট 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 ঘণ্ট ট ଦେଖି ଦେଖି ଆଉ ନାହିଁ ଚାଲିଗଲେ ଆରପୁରକୁ। ଆରେ ମହାରାଜ ଚାଲିଗଲେ ମୋର ଆପତ୍ତି ନାହିଁ ହେଲେ ମୋର ମଧୁଚନ୍ଦ୍ରିକା ହନିମୁନ ଟିକେ ବିଗାଡ଼ି ଦେଇଗଲେ ମୁଁ ବର୍ତ୍ତମାନ କଣ କରିବି? ଏକ ଚନ୍ଦ୍ରବଦନୀ ପାଟୁ ଗୀତ ପାଇଁ ରେଡି ହେଇଯାଉ ଆମେ ଚିଲିକା ଯାଉଛେ ହନିମୁନ ପାଇଁ। ଚିଲିକା